हेलो फ्रेंड जय जगन्नाथ। ମୁଁ ସକାଳୁ ଉଠି ଫାଷ୍ଟ ଫୁଲ ତୋଳାତୋଳି କରିଦେଲି। ମୋ ଗଛରେ କେତେ ଗୋଲାପ ଫୁଲ ଫୁଟିଛି। ସାଇବାବାଙ୍କ ପାଇଁ ଦୁଇଟା ଗୋଲାପ ଫୁଲ ତୋଳିଦେଲି। ତାପରେ ଗଲି ଅଶୋକା ଫୁଲ ତୋଳିଦେଲି। ଅଶୋକା ଫୁଲ ତୋଳି ଦେଇକି ଆସିକି କମଳ ଫମଳ ଭଲସେ ଭଙ୍ଗାଭଙ୍ଗି କରିସାରି କାମ ସାରିକି ଗଲି ଗାଧୋଇବା ପାଇଁ। ଗାଧୋଇକି ଆସି ରେଡ଼ି ହେଇଗଲି। ରେଡ଼ି ହେଇସାରି ଗଲି ମାଣ୍ଡିଆ ଚକୁଳି ବନେଇଲି। ମୋ ବାପାଙ୍କ ପାଇଁ ମାଣ୍ଡିଆ ଚକୁଳି ବନେଇ ସାରିକି ବାପାଙ୍କୁ ଦେଇଥିଲି ଖାଇବା ପାଇଁ। ବାପା ଖାଇସାରିଲା ପରେ ମୁଁ ଚାହା ଆଉ ଚୁଡ଼ା ଭଜା ବସିକିରି ଖାଇଦେଲି। ଚାହା ଚୁଡ଼ା ଭଜା ଖାଇସାରିଲା ପରେ ମୋ ଘର ପାଖରେ ଗୋଟେ ଖଟୁଆଗତି ମନ୍ଦିର ଅଛି। ସେଠି ଜଣେ ଜେଜେଙ୍କୁ ନେଇକି ଗଲି। ବହୁତ ଦିନରୁ ଝାଡ଼ା ଫାଡ଼ା ହେଉଥିଲେ। ଏ ମନ୍ଦିର ଗଲେ ଝାଡ଼ା ଭଲ ହେଇଯିବ ଗଦ ଖାଇଲେ ଠାକୁରଙ୍କ ପାଖରେ ନେଇକି ଯାଇକିରି ମନ୍ଦିରରେ ତାଙ୍କର ଜେଜେଙ୍କୁ ଦର୍ଶନ କରି ଗଦ ଆଣି ଘରକୁ ଆସିଲି। ଘରକୁ ଆସି ସାରିଲା ପରେ ମୁଁ କହିଦେଇଛି ତାଙ୍କୁ ଆସ। ଘରକୁ ଆସି ପଖାଳ ଆଳୁ ଚକଟା ଆଉ କାକୁଡ଼ି ସାଲାଡ଼ ମିକ୍ସଚର ଖାଇଲି। ମିକ୍ସଚର ଖାଇସାରିଲା ପରେ ବସିକି ରୋଷେଇ କଲି। ରୋଷେଇ ମୁଁ କରୁଛି ଭଜା ଭଜି। ଆମ ପୁଅ ଏଠି ମୋ ପାଖରୁ ଖଣ୍ଡେ ଖଣ୍ଡେ ଭଜା ନେଇକିରି ଖାଇସାରିଲି। ଖାଇସାରିଲା ପରେ ଭାତ ଡାଲି ମିକ୍ସଚର ଆଉ ଆଳୁ ଚକଟା ଏଠି ଆଣିଲି ଖାଇବା ପାଇଁ। ମୋ ବୋଉ ମୋତେ 2 ଘଣ୍ଟା ଖୁଆଇଦେଲା। ଖୁଆଇସାରିଲା ରହି ଶୋଇପଡ଼ିଲି। ଶୋଇକି ଉଠି ମୁଁ ବେଳବୁଡ଼ ମଶା ହେଉଥିଲା ବୋଲି ଏଠି ଟିକେ ଧୂଆଁ ଲଗେଇଦେଲି। ଧୂଆଁ ଦେଇସାରିଲା ପରେ ସନ୍ଧ୍ୟାବେଳକୁ ଚାହା ଚୁଡ଼ା ଭଜା ମିକ୍ସଚର ବରା ଆଳୁଚପ ଖାଇଦେଲି। ଜୟ ଜଗନ୍ନାଥ ସାଙ୍ଗମାନେ।